હેલો હાય ફ્રેન્ડ્સ, નમસ્કાર. જય જગન્નાથ. ઓમ નમઃ શિવાય. ઓમ ઈશાન સરાય નમઃ. આજે દેખંતુ જે તો શ્રાવણ માસ સોમવાર ચાલીછે, આમે આજે પળે આસછુ ભગવાન શિવંકર દર્શન કરવા પાઈ. દેખંતુ વર્તમાન આમે આસછુ ઈશાન સરંગ મંદિર કો પાકો, સેઠે સ્ફૂટિલિંગ બસછંતિ. તો ચાલંતુ જીવા એબે ભીતરકો. એટી પ્રબળ ભીડ પૂરા ના સોમવાર ના શ્રાવણ માસ સોમવાર શ્રાવણ માસ સોમવાર જે પ્રબળ ભીડ સ્ફૂટિલિંગ જે તો આઉ ટીકે ભીડ હોઉછંતિ આઉ. ବର୍ତ୍ତମାନ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା. ଆଜି ତ ପ୍ରବଳ ଭିଡ଼, ଲାଇନ୍ ଲମ୍ବିଛି. ମାନେ ଅଲଗା ଦିନରେ ଆସିଲେ ଲାଇନ୍ ହେରିକା କିଛି ନଥାଏ, ଆଜି ପୁରା ଲାଇନ୍ ଲମ୍ବିଛି ବାହାର ପର୍ଯ୍ୟନ୍ତ ଲାଇନ୍. ଜାଗରରେ ଏଠିକି ଆସିଥିଲେ ଦେଖୁନ କେତେ ଭିଡ଼ ଥିଲା, ଆହୁରି ଭିଡ଼, ପୁରା ପଦା ପର୍ଯ୍ୟନ୍ତ ହେଇଥିଲା ଲାଇନ୍. ଏବେ ଟିକେ ଭିଡ଼ କମ ଅଛି, ତଥାପି ଭିଡ଼ ଅଛି. ଯିବା ଯିବା ମନ୍ଦିରକୁ, ଏଇଠି ଆଗ ଠାକୁର ଅଛନ୍ତି, ଏଠି ଦର୍ଶନ କରିଦେବା ଆଗ. ଓମ୍ ହମ୍ ହନୁମତେ ନମଃ. ଜୟ ବଜରଙ୍ଗବଲି. ଓମ୍ ନମଃ ବହୁତ ବଡ ଏରିଆରେ ମନ୍ଦିରଟା ହେଇଛି ନାଇଁ, ପୁରା ଗଛ ଗୁଛ ଲାଗିକି, ମାନେ ଜାଗରରେ ସବୁ ସବୁଆଡେ ଭର୍ତ୍ତି ହେଇଯାଆନ୍ତି ଲୋକ ଯୋଉ ବସନ୍ତି. ଆମେ ଏଠି ସାମ୍ନାରେ ବସିଥିଲେ ଜାଗରରେ. ବହୁତ ଭଲ ପରିବେଶରେ ହେଇଛି ମନ୍ଦିରଟା, ଚାରିପଟରେ ପୁରା ଜଙ୍ଗଲ, ଆମ୍ବ ଗଛ ସବୁ ଲାଗିଛି, ମ୍ୟାକ୍ସିମମ୍ ଆମ୍ବ ଗଛ. ଚାଲନ୍ତୁ ଶିବଙ୍କୁ ଦର୍ଶନ କଲା, ତାପରେ ଭିଡ଼ ପୁରା ଲାଗି ରହିଛି, ଲାଇନ୍ ଲମ୍ବିବାକୁ ପଡ଼ିବ. ଓମ୍ ନମଃ ଶିବାୟ. ଚାଲ ଲାଇନ୍ କରିବା. କୁହନ୍ତି ମାନେ ନନ୍ଦିନୀ ମହନ୍ତିଙ୍କ କାନରେ ଯାହା କୁହନ୍ତି ସବୁ ଶୁଭ ଫଳ ମିଳେ ବୋଲି ଭଗବାନ ଶିବଙ୍କ ପାଖରେ. ହଁ, ଶିବଙ୍କ ପାଖରେ ପୁରା ଡାଇରେକ୍ଟ ଶିବ ଠାକୁରଙ୍କୁ ସେମାନେ କୁହନ୍ତି, ଯାଇକି ସମସ୍ତେ ଏଥିପାଇଁ ଠାକୁରଙ୍କ କାନରେ ଆଗ କୁହନ୍ତି. ମାଗିଲ ଠାକୁରଙ୍କ କାଉଡ଼ିଆ ଭାଇ ମାନେ କେତେ କଷ୍ଟ କରୁଛନ୍ତି ଶିବଙ୍କର ଦର୍ଶନ କରିବା ପାଇଁ. ଆମେ 8-10 ଜଣଙ୍କ ପଛରେ ଛିଡ଼ା ହେଇଗଲେ ଭାବୁଛେ କେତେ ସମୟ ଲାଇନ୍ରେ ଛିଡ଼ା ହେଉଛେ ନା. ସେମାନେ କେତେ କଷ୍ଟ କରୁଛନ୍ତି, ପାଣି ନେଇକି ଚାଲି ଚାଲି ଯାଉଛନ୍ତି. ଶ୍ରାବଣ ମାସ ଆସିଲେ ଶିବ ଭକ୍ତଙ୍କର ମାନେ ଷ୍ଟାର୍ଟ ହେଇଗଲା. ବର୍ତ୍ତମାନ ଯୋଉ ଚାଲିଛି ମାନେ 15 ଦିନ ଶ୍ରାବଣ ବିନା ଇଏରେ ଯୋଉ ମାନେ ବୋଲବମ୍ ପାଣି ଢାଳୁନାହାନ୍ତି, ଏଥିପାଇଁ ଟିକେ ଏତିକି କମ୍ ଭିଡ଼ ମଳ ମାସ. ହଁ, ମଳ ମାସରେ ନହେଲେ ତ ଏତେବେଳକୁ ପ୍ରବଳ ଭିଡ଼ ଆହୁରି ହେଇଯାଆନ୍ତାଣି. ମନ୍ଦିର ପୁରା କଲର୍ ହେଇଯାଇଛି, ବଢିଆ ଲାଗୁଛି. ଭଗବାନ
चलो फाइनली दर्शन हो शिव शिव ओम नमः भगवते वासुदेवाय नमः ओम वैरभद्राय नमः वैरभद्राय नमः राजेश रोजलिन सपरिवार जय शिव दर्शन सर गला चल पार्श्व देवादेवी दर्शन कर चल दीप लगे दो ओम नमः शिवाय ओम ईशान सुरात देखो तो कितने भीड़ मंदिर बाहर पूरा लाइन धीरे धीरे भीड़ बढ़ गया है मंदिर बाहर को दिखे लंबा भीड़ टीका तुम हरे हरे शंभु त्रिशूल डम्बुरु सब लगे चल जा मंदिर कौन कर दर्शन करना गणपति बाबा मोरिया कार्तिकेश्वर आना पवन बहुत जोर हो कल्पवट कल्पवट वृक्ष नहीं मानसिक जे जा बरो अच्छा हां बांधिबे आ जा जा मानसिक थिवो बरो बछरे एमिति छिट कि मा सुता बांधि कि छिट मानसिक ये डरि आंछंती आ बडा जागा है जी देखु ना ए पडे पूरा पोखरी पूरा पोखरी नालटा नहीं ए हम घर पटे जो नालटा जाई छै नालटा के आ हेतिवो हां सेटा ही हेतिवो हां से नाल ही हेतिवो डा पक बांशर मंदिर बहुत बढ़िया प्लेस मानते बस पूरा पानी पलि देखुन के पटु माड़ी अच्छे पूरा ओम शम शनिश्चराय नमः सब ठाकुर एक दर्शन हो
ଶନି ହନୁମାନ ଶିବ ଶମ୍ଭୁ ओम रियला मंदिर दर्शन राधा कृष्ण अच्छा नटराज सब ठाकुर मिसिकी जगन्नाथ राधा कृष्ण एपट साइड जगन्नाथ माता सुभद्रा प्रभु बलभद्र ପବନ ହେଲାଣି ହଁ ବା ଦେଖ ତମେ ଗୋଟେ ବଢିଆ ଜିନିଷ ଦେଖଉଛି କଣଟା ମାନେ ଏ ଦିନେ ଦେଖ ଆମ୍ବ ମୋ ଆଖିକି ଦେଖାଗଲା ଦେଖ ଏତେ ବଡ ବଡ ଆମ୍ବ ଆମ ଆଖିକି ଦେଖାଗଲାନି ସତରେ ଏ ଦିନେ ବି ଆମ୍ବ ହଉଛି ସେ ତ ଆଶ୍ଚର୍ଯ୍ୟ ଆମ୍ବ ଏ ଦିନେ କେମିତି ଆମ୍ବ ବାର ମାସ ବୋଧେ ଆମ୍ବ ଗଛଟା ଏଇଟା ମତେ ଲାଗୁଛି ଆମ୍ବ ବି ଛାଡିକି ପଳଉଛନ୍ତି ଆଜି ଫାଷ୍ଟ ଟାଇମ କଣ କରିବା ମନ୍ଦିରରେ ବା ଅଲଗା ଜାଗାରେ ଯାଇଥିଲେ ମାନେ ଅଲଗା କଥା ଏଠି ଭୋଜି ଭାତ ବି ହୁଏ ମାନେ ଜାଗର ସମୟରେ ତାପରେ ଯୋଉମାନେ ବି ଏଠି ଅନ୍ନପ୍ରସାଦ କରିବା ପାଇଁ ଚାହୁଁଛନ୍ତି ବାହାଘର ବ୍ରତ ଘର ସବୁ ଏଠି ହଉଛି କେତେ ବଡ ବଗିଚା ଅଛି ଯେକୌଣସି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଯୋଗାଯୋଗ କରନ୍ତୁ ସେପଟେ ବି ଠାକୁରଙ୍କର ଫୁଲ ଗଛ ଫୁଲ ଗଛ ଲାଗିଛି ନିଶା ଦ୍ରବ୍ୟ ସେବନ ନିଷେଧ ମନ୍ଦିର ପରିବେଶ ପରିଷ୍କାର ରଖନ୍ତୁ ବହୁତ ବଡ ଏରିଆରେ ହେଇଛି ଗହଳିକି ମାନେ ଭିଲେଜ୍ ଏରିଆ ତଥାପି ଭଲ ଅଛି ହଁ ପୁରା ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି ବି ବହୁତ ସାରା ଗଛ ବୃଛ ବି ଅଛି ବହୁତ ବଢିଆ ଜାଗା ମାନେ ପବନ ହଉଛି ଏତେ ଗଛ ଲାଗିଛି ଯେ ସେଥିପାଇଁ ବେଶୀ ଭଲ ଲାଗୁଛି ପବନ ହଉଛି ନାଇଁ ମାନେ ଶାନ୍ତି ମାନେ ଏଇଠିକି ଆସିଲେ ବସି ପଡିବ କେତେ ସମୟ ପୁରା ଶାନ୍ତି ଲାଗିବ ଯୋଉମାନେ ବି ମନ୍ଦିର ଆସୁଛନ୍ତି ମାନେ ବସିକି ହିଁ ଯାଉଛନ୍ତି ଏଇ ଜାଗାରେ ଗହଳି ଧୀରେ ଧୀରେ ବଢି ଚାଲିଛି ଆମର ଫାଇନାଲ ଦର୍ଶନ ସରିଗଲା ଏବେ ଚାଲନ୍ତୁ ଓକେ ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ ଆପଣ ମାନଙ୍କୁ ୱାନ୍ସ ଏଗେନ୍ ଶ୍ରାବଣ ସୋମବାରର ବହୁତ ସାରା ଅଭିନନ୍ଦନ ଶୁଭେଚ୍ଛା ଆଉ ଶୁଭକାମନା ଜଟିଆ ବାବା ପାର୍କରିଙ୍ଗ।